ସକାଳୁ ଗୋଟେ ଇମ୍ପୋର୍ଟାଣ୍ଟ କାମରେ ବାହାରିଲା ବେଳକୁ ଗାଡ଼ି ଷ୍ଟାର୍ଟ ନଥାଏ। ସେଥିଲାଗି ଆମେ କିକ୍ ମାରିକି ବାହାରି ଗଲୁ ପ୍ରଥମେ ଗାଡ଼ି ସଜାଡ଼ିବାକୁ। ଗାଡ଼ି ସଜାଡ଼ିବାକୁ ଯିବା ବାଟରେ ଆମକୁ ପଡ଼ିଥିଲା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଛତିଆ ବଟ ଧାମ। ଛତିଆ ବଟ ଜଗନ୍ନାଥ ମନ୍ଦିରରେ ଗୋଟେ ମୁଣ୍ଡିଆ ମାରିଦେଇ ଆମେ ଆଗକୁ ବଢ଼ିଲା ବେଳକୁ ହଠାତ୍ କରି ଗୋଟେ କୁକୁର ଆମ ଗାଡ଼ି ଆଗରେ ପଶିଗଲା। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ପାଇଁ ଆମେ ବଞ୍ଚିଗଲୁ। ବାଟରେ ଯାଉ ଯାଉ ଅଟକିଥିଲୁ ଗୋଟେ ପାନ ଦୋକାନରେ, ସେଠୁ ଥଣ୍ଡା ଦୁଇଟା ପିଇକିରି ଆମେ ବାହାରିଥିଲୁ ଗାଡ଼ି ସଜାଡ଼ିବା ପାଇଁ। ବାଟରେ ଥଣ୍ଡା ପିଉ ପିଉ ଆମେ ଦେଖିଥିଲୁ ଗୋଟେ ଗୁଣ୍ଠୁଣି ହାତୀ। ଏଇ ଦେଖନ୍ତୁ, ଗୁଣ୍ଠୁଣି ହାତୀକୁ ଦେଖି ସାରିବା ପରେ ଆମେ ଆସି ବସିଥିଲୁ ଗ୍ୟାରେଜରେ। ଗ୍ୟାରେଜରେ ବସୁ ବସୁ ମୁଁ ଚିନ୍ତା କଲି କି ମୁଁ ଏ ବର୍ଷ ନୂଆ ବର୍ଷର ରିଜଲ୍ୟୁସନ୍ କ'ଣ ନେବି। ପ୍ରତ୍ୟେକ ବର୍ଷ ତ ନୂଆ ବର୍ଷ ଆସେ, କିନ୍ତୁ ଏ ବର୍ଷ ନୂଆ ବର୍ଷ ମୋ ପାଇଁ ନୂଆ କ'ଣ ହେଇପାରିବ। ସେଥିଲାଗି ମୁଁ ଫାଇନାଲ୍ କଲି ଯେ ନୂଆ ବର୍ଷରେ ମୁଁ ଡେଲି ବ୍ଲଗ୍ ଅପଲୋଡ଼ କରିବି। ତ ଏତିକି ଭାବ ମୋର ମନେ ପଡ଼ିଗଲା ଯେ ଆରେ ଆମ ଗାଡ଼ି କଥା କ'ଣ ହେଲା। ଦେଖନ୍ତୁ ଆଜ୍ଞା, ଗାଡ଼ି ଖୋଲା ହେଇକି ପଡ଼ିଛି। ପାର୍ଟ 2 ପାଇଁ ସବସ୍କ୍ରାଇବ କରି ଭିଡ଼ିଓଟିକୁ ଦେଖନ୍ତୁ।